ଡିଅର ଫ୍ରେଣ୍ଡସ, ମା ତାରିଣୀଙ୍କ ପାଖରେ କୋଟି କୋଟି ଦଣ୍ଡବତ ତ ଜଣାଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ମୁଁ ମନୋଜ ସେନାପତି। ଆମେ ଆଜି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କେଉଁଝରର 2023ର ପ୍ଲେସମେଣ୍ଟ ରିପୋର୍ଟ ଉପରେ ଆଲୋଚନା କରିବା। ମୋ ଚ୍ୟାନେଲକୁ ସେୟାର ସବସ୍କ୍ରାଇବ କରିବା ପାଇଁ ମୋର ବିଶେଷ ଅନୁରୋଧ। ଡିଅର ଫ୍ରେଣ୍ଡସ, ଆମର ଏଠି ପ୍ଲେସମେଣ୍ଟ ରେକର୍ଡ 1920 ସେସନ୍ର ଅଛି, 2021 ଶିକ୍ଷାବର୍ଷ 21-22 ଏଇଟା ଆମର ଲାଟେଷ୍ଟ 2022 ଆଣ୍ଡ 2023 22-23 ଶିକ୍ଷାବର୍ଷ, ମାନେ ଲାଟେଷ୍ଟ ଆମର 2023 ମସିହାରେ ବିଟେକ୍ ପାସ୍ କଲା ପରେ କେତେ ପିଲା ଆମର ପ୍ଲେସମେଣ୍ଟ ହେଇଛନ୍ତି, କେଉଁ କମ୍ପାନୀରେ ଯାଇଛନ୍ତି, ତାପରେ ବର୍ତ୍ତମାନ ଆମେ କ୍ଲିକ୍ କରି ତାପରେ ଆମେ ଧାରଣା ନେବା। ଡିଅର ଫ୍ରେଣ୍ଡସ, ଆମର ଏଠି ଯେଉଁ ପ୍ଲେସମେଣ୍ଟ ରେକର୍ଡ଼ର ପିଲାମାନଙ୍କର ସିରିଏଲ୍ ନମ୍ବର, ପିଲାଙ୍କ ନାଁ ମଧ୍ୟ ଦେଇଦେଇଛି, ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର, କେଉଁ ଷ୍ଟ୍ରିମ୍ର ପିଲା, କେଉଁ ଇୟର୍ରେ ପାସ୍ କରିଛନ୍ତି ବିଟେକ୍, ଅନ୍ କ୍ୟାମ୍ପସ୍ କି ଅଫ୍ କ୍ୟାମ୍ପସ୍ ପାଇଛନ୍ତି, ତାପରେ କମ୍ପାନୀର ନାମ ଏଠି ଦେଇଛି। ଆମେ ଯଦି ଟୋଟାଲ୍ ଦେଖିବା ପିଲାମାନେ, ଆମର GC କଳାହାଣ୍ଡିରେ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କେଉଁଝରରେ ଟୋଟାଲ୍ ପ୍ଲେସମେଣ୍ଟ ପାଇଛନ୍ତି ପିଲାମାନେ, ଆମର ଟୋଟାଲ୍ ପ୍ଲେସମେଣ୍ଟ ହେଇଛି 180। ଆମର ପ୍ଲେସମେଣ୍ଟ 180 ଟୋଟାଲ୍ ଅନ୍ କ୍ୟାମ୍ପସ୍ ଅଫ୍ କ୍ୟାମ୍ପସ୍କୁ ମିଶାଇ ଟୋଟାଲ୍ ନମ୍ବର ଅଫ୍ ପ୍ଲେସମେଣ୍ଟ 180। ବର୍ତ୍ତମାନ ଆମେ ଦେଖିବା କେଉଁ ବ୍ରାଞ୍ଚର ପିଲାମାନେ କେତେଜଣ ପ୍ଲେସମେଣ୍ଟ ପାଇଛନ୍ତି, ତାପରେ ଆମେ ଟିକିଏ ଆଲୋଚନା କରିବା। ଅଫ୍ କ୍ୟାମ୍ପସ୍ରେ କେତେଜଣ ଯାଇଛନ୍ତି, ଆମର ଏଠି କିଛି ଦେଇନି ପିଲାମାନେ, କେଉଁ ଆମର ଏଠି କେଉଁ ପ୍ୟାକେଜ୍ଟା ଦେଇନି, ଖାଲି କେଉଁ କମ୍ପାନୀରେ କେଉଁ ପିଲାଙ୍କର ପ୍ଲେସମେଣ୍ଟ ହେଇଛି ତା ଡାଟା ଦେଇଛି, କିନ୍ତୁ ଆମର କେତେ ପ୍ୟାକେଜ୍ ଉପରେ କିଛି ଦେଇନି। ଏଣୁକରି ଆମେ ବର୍ତ୍ତମାନ ଦେଖୁଛେ କ'ଣ, ଷ୍ଟ୍ରିମ୍ ପାସିଂ ଅନ୍ କ୍ୟାମ୍ପସ୍ କି ଅଫ୍ କ୍ୟାମ୍ପସ୍, କମ୍ପାନୀ ନେମ୍ ଦେଇଛି। ଆମର ସିଭିଲରେ ଟୋଟାଲ୍ ପ୍ଲେସମେଣ୍ଟ ପାଇଛନ୍ତି ପିଲାମାନେ, ଆମେ ଦେଖିବା ସିଭିଲ ସମୁଦାୟ ପ୍ଲେସମେଣ୍ଟ ପାଇଛନ୍ତି 14 ଜଣ ପିଲା। ତା'ଦେହରୁ ସଫ୍ଟୱେୟାର କମ୍ପାନୀ ପିଲାମାନେ କିଛି ଯାଇଛନ୍ତି, ଇନଫ୍ରାଷ୍ଟ୍ରକ୍ଚର୍ ଅଛନ୍ତି, ଏଠି SCC ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ୍ କମ୍ପାନୀରେ ଅଛନ୍ତି, ତାପରେ ଆଦାନୀ ଗ୍ରୁପ୍ ମଧ୍ୟ କିଛି ପିଲାଙ୍କୁ ନିଶ୍ଚିନ୍ତ ଭଲ ପ୍ୟାକେଜ୍ରେ ନେଇଥିବ, କିଛି ପିଲା ଆଦାନୀ ଗ୍ରୁପ୍ରେ ମଧ୍ୟ ସିଭିଲର ପ୍ଲେସମେଣ୍ଟ ପାଇଛନ୍ତି। ଆମର ଟୋଟାଲ୍ ପ୍ଲେସମେଣ୍ଟ ସିଭିଲର 1414। ଆମେ ଯଦି CSE କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂର ପ୍ଲେସମେଣ୍ଟ ରେକର୍ଡ଼ ଉପରେ ଦୃଷ୍ଟି ପକାଇବା ପିଲାମାନେ, ଆମର ଏଠି କମ୍ପାନୀ ସବୁ ଟେକ୍ ମହିନ୍ଦ୍ରା ସବୁ ସଫ୍ଟୱେୟାର କମ୍ପାନୀମାନେ ଭଲ କମ୍ପାନୀ ବି ଆସିଛନ୍ତି ପିଲାମାନେ, ଟେକ୍ ମହିନ୍ଦ୍ରା ମ୍ୟାକ୍ସିମମ୍ ପିଲାଙ୍କର ପ୍ଲେସମେଣ୍ଟ କରିଛି, ତାପରେ ମ୍ୟାକ୍ସିମମ୍ ପିଲା ଟେକ୍ ମହିନ୍ଦ୍ରା, ତାପରେ ଅବଶ୍ୟ ଏଠିକି ଆମର TCS ହେରିକା TCS ବି ଆସିଛି, TCS ବି ବହୁତ ପିଲାଙ୍କୁ ନେଇଛି TCS। ଏଣୁକରି ପିଲାମାନେ ଆପଣମାନେ ଆକୁ ଜାଣିଦେଲେ ଜାଣିପାରିବେ ସମୁଦାୟ ଆମର କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ ଆମର କେଉଁଝର ଗଭର୍ଣ୍ଣମେଣ୍ଟ କଲେଜରେ, ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କେଉଁଝରରେ ପ୍ଲେସମେଣ୍ଟ ହେଇଛି 35। 35 ଜଣ ପିଲା ପ୍ଲେସମେଣ୍ଟ ପାଇଛନ୍ତି, କିନ୍ତୁ ତାଙ୍କ ପ୍ୟାକେଜ୍ ଉପରେ କିଛି ସେମାନେ ଲେଖିନାହାନ୍ତି। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ ଇଲେକ୍ଟ୍ରିକାଲରେ କେତେ ପିଲା ପ୍ଲେସମେଣ୍ଟ ପାଇଛନ୍ତି। ଇଲେକ୍ଟ୍ରିକାଲରେ ଆମର ପିଲେ ବହୁତ ପିଲା ବି ସଫ୍ଟୱେୟାର କମ୍ପାନୀରେ ଯାଇଛନ୍ତି, ଆଦାନୀ ଗ୍ରୁପ୍ ମଧ୍ୟ କିଛି ପିଲାଙ୍କୁ ପ୍ଲେସମେଣ୍ଟ ଦେଇଛି ଇଲେକ୍ଟ୍ରିକାଲ ବ୍ରାଞ୍ଚରୁ, ତାପରେ ରାଲ୍ପ୍ରୋ ଏଣ୍ଟରପ୍ରାଇଜେସ୍ ସବୁ କମ୍ପାନୀ ନାମ ରାଇଟ୍ ସାଇଡ଼୍ରେ ଅଛି ପିଲାମାନେ। ସମୁଦାୟ ପ୍ଲେସମେଣ୍ଟ ଇଲେକ୍ଟ୍ରିକାଲରେ ଆମର ପିଲେ ଭଲ ପ୍ଲେସମେଣ୍ଟ ପାଇଛନ୍ତି ପିଲାମାନେ, ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କେଉଁଝରରେ ଟୋଟାଲ୍ ପ୍ଲେସମେଣ୍ଟ ତାଙ୍କର ଲିଷ୍ଟ ଏଇ ଜାଗାରେ ସରିଛି, ଏବଂ ଟୋଟାଲ୍ ପ୍ଲେସମେଣ୍ଟ ହେଇଛି 45। 45 ଜଣ ପିଲା ଇଲେକ୍ଟ୍ରିକାଲରେ ଆମର ପ୍ଲେସମେଣ୍ଟ ପାଇଛନ୍ତି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କେଉଁଝର। ଦେନ୍ ଆମେ ଯଦି ମେକାନିକାଲର ପ୍ଲେସମେଣ୍ଟ ଡାଟା ଦେଖିବା, ଆଦାନୀ ଗ୍ରୁପ୍ ମଧ୍ୟ ମେକାନିକାଲରେ କିଛି ପିଲାଙ୍କୁ ପ୍ଲେସମେଣ୍ଟ ଦେଇଛି, ତାପରେ ମେକାନିକାଲର ପ୍ଲେସମେଣ୍ଟ ଟ୍ୟାକ୍ସଟ୍ରନ୍ ସିଷ୍ଟମେଟିକ୍ ଗ୍ରୁପ୍ ଏମିତି ସବୁ ବିଭିନ୍ନ ଜେନସ୍ ଗ୍ରୁପ୍, ଏଣୁକରି ମେକାନିକାଲ ପିଲାମାନେ ଟୋଟାଲ୍ ପ୍ଲେସମେଣ୍ଟ ପାଇଛନ୍ତି
ମେକାନିକାଲର ଟୋଟାଲ ପିଲା ପ୍ଲେସମେଣ୍ଟ 30 ଜଣ ପିଲା, 30 ଷ୍ଟୁଡ଼େଣ୍ଟସ ଗେଟ୍ ପ୍ଲେସମେଣ୍ଟ ଅଫ୍ ମେକାନିକାଲ ବ୍ରାଞ୍ଚ। ଦେନ୍ ଆମର ମେକାନିକାଲ ପରେ ଆମର ମିନେରାଲ, ମିନେରାଲରେ ଆମର ପ୍ଲେସମେଣ୍ଟ ପାଇଛନ୍ତି 1, 2, 3, 4। ଆମର 4 ଜଣ ପିଲା ଜଣ ମିନେରାଲ ଯେଉଁ ବ୍ରାଞ୍ଚ ଅଛି ସମୁଦାୟ 4 ଜଣ ପିଲା ତାଙ୍କର କେଉଁ କମ୍ପାନୀରେ ସେମାନେ ପାଇଛନ୍ତି ତାର ମଧ୍ୟ ଦେଇଛି। ଇଭିନ୍ ଟେକ୍ ମହିନ୍ଦ୍ରା ମଧ୍ୟ ମିନେରାଲର ପିଲାଙ୍କୁ ଜଣକୁ ନେଇଛି। ଏଣୁକରି ମିନେରାଲର ପ୍ଲେସମେଣ୍ଟ ହେଉଛି 4। ତାପରେ ଆମର ଯେଉଁ ସବୁଚାଇ ଯେଉଁ ଆମର ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କେଉଁଝର ଫେମସ୍ ଯେଉଁ ମାଇନିଂ ବ୍ରାଞ୍ଚ ଆମେ ଦେଖିବା, ମାଇନିଂ ବ୍ରାଞ୍ଚରେ ଆମର କେତେ ପିଲା, ମାଇନିଂରେ ଆମର ବେଦାନ୍ତ, ବେଦାନ୍ତ ଗ୍ରୁପ ମ୍ୟାକ୍ସିମମ୍ ପିଲାଙ୍କୁ ବେଦାନ୍ତ ଗ୍ରୁପ ପିଲେ ନେଇଛି, ଗୋଟେ ଭଲ ରେପୁଟେଡ଼ ଗ୍ରୁପ ବେଦାନ୍ତ। ଆମର ମାଇନିଂର ପ୍ଲେସମେଣ୍ଟ ହେଉଛି ମ୍ୟାକ୍ସିମମ୍ ପିଲା, ଜେଏସ୍ଡବ୍ଲୁରେ ବି ବହୁତ ମାଇନିଂର ପିଲା ଯାଇଛନ୍ତି, ବେଦାନ୍ତରେ ଯାଇଛନ୍ତି। ମାଇନିଂର ପ୍ଲେସମେଣ୍ଟ ଭଲ କମ୍ପାନୀରେ ପିଲେ ହେଇଛି। ଇମ୍ଫାରେ, ଇମ୍ଫାରେ ମଧ୍ୟ କେତେଜଣ ଯାଇଛନ୍ତି। ବର୍ତ୍ତମାନ ମାଇନିଂର ଟୋଟାଲ ପ୍ଲେସମେଣ୍ଟ ସମସ୍ତେ ଅନ୍ କ୍ୟାମ୍ପସରେ ଯାଇଛନ୍ତି। ମାଇନିଂର ପ୍ଲେସମେଣ୍ଟ ଟୋଟାଲ ହେଉଛି 31। 31 ଜଣ ପିଲା ମାଇନିଂରେ ପ୍ଲେସମେଣ୍ଟ ହେଇଛନ୍ତି। ବର୍ତ୍ତମାନ ଆମେ ଯଦି ଦେଖିବା ଏମ୍ଏମ୍ଏଇର ପ୍ଲେସମେଣ୍ଟ, ଏମ୍ଏମ୍ଏଇରେ ସମୁଦାୟ ପ୍ଲେସମେଣ୍ଟ ପାଇଛନ୍ତି, ଆମର ପାଇଛନ୍ତି ସମୁଦାୟ ଆମର JSW ଶ୍ୟାମ ମେଟାଲିକ, ଭଲ ଭଲ କମ୍ପାନୀ ମଧ୍ୟ ମେଟ୍ରୋଲୋଜିର ପିଲାମାନଙ୍କୁ ନେଇଛନ୍ତି। ସମୁଦାୟ ମେଟ୍ରୋଲୋଜିର ପ୍ଲେସମେଣ୍ଟ ହେଉଛି 12। 12 ଜଣ ପିଲା ଆମର ଏମ୍ଏମ୍ଇରେ ପ୍ଲେସମେଣ୍ଟ ପାଇଛନ୍ତି GC କେଉଁଝରରେ। ନେକ୍ସଟ ଆମର ଆଉ କିଛି ପିଲା ମଧ୍ୟ ଅଫ୍ କ୍ୟାମ୍ପସର ତାଙ୍କ ଲିଷ୍ଟ ମଧ୍ୟ ଦେଇଛି। ଆମର କ୍ୟାମ୍ପସ ବାହାର ପ୍ଲେସମେଣ୍ଟରେ ଅଛନ୍ତି, ଆମର ସମୁଦାୟ ଅଛନ୍ତି ଅଫ୍, ଯେଉଁଟା ଶେଷ ଆଡ଼ିକି ଦେଇଛି ଆମର ଅଫ୍ କ୍ୟାମ୍ପସରେ 9 ଜଣ ପିଲା, 9 ଜଣ ପିଲା ଅଫ୍ କ୍ୟାମ୍ପସର ତାଙ୍କର ମଧ୍ୟ ଲିଷ୍ଟ ଦେଇଛି। ଅଫ୍ କ୍ୟାମ୍ପସରେ ସମୁଦାୟ ପିଲା ସଂଖ୍ୟା 9 ଜଣ ପିଲା ପ୍ଲେସମେଣ୍ଟ ପାଇଛନ୍ତି ଏବଂ ଟୋଟାଲ ପ୍ଲେସମେଣ୍ଟ ଅଛି 18। ମୁଁ ଆଶା କରିବି ଆପଣମାନେ ମଧ୍ୟ GC କେଉଁଝରର ୱେବସାଇଟ୍ ଯାଇ 22-23ର ପ୍ଲେସମେଣ୍ଟ ଡାଟା ଆହୁରି ଭଲ ଆଗରେ ନିଜେ ମଧ୍ୟ ଦେଖି ବୁଝିପାରିବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।